ଆମେ 10 ସୁଦ୍ଧା ବାହାରିବୁ ଭୁବନେଶ୍ୱର ଘରରୁ, ବାହାରିକି ପାର୍ଟି ଅଫିସ ଆସେମ୍ବଲି ଯିବୁ। 9:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘରକୁ ଆସିବାର ଅଛି। ତାପରେ ହିଁ ବଡ଼ି ଉଠିବ ଘରରୁ, ଉଠିଲା ପରେ ଯିବ ଆସେମ୍ବଲି ପାର୍ଟି ଅଫିସ, ତାପରେ ଆପଣଙ୍କର ବରହମପୁର ହେଇ ଦିଗପହଣ୍ଡି ଯିବ। ଦିଗପହଣ୍ଡିରେ ପ୍ରାୟ 3 ବେଳେ ଆମେ ପହଞ୍ଚିବୁ ଆସେମ୍ବଲି ଯାଇକି ଦିଗପହଣ୍ଡିର। ନିଜର କର୍ତ୍ତବ୍ୟ କର୍ମ କରିଚାଲ, ବାକି ସବୁ ଭଗବାନ ଉପରେ ଛାଡ଼। ମାନେ ଡୋନେସନ୍ କରିବା କଥା ବାବା ଆଗରୁ ଚାହୁଁଥିଲେ, ବାବାଙ୍କର ବାକି ଅର୍ଗନ୍ ବି ଦେବାକୁ ସେ ଚାହୁଁଥିଲେ। ଅର୍ଗନ୍ କାମରେ ଆସୁନି, ସେଥିପାଇଁ ଚଷୁଡ଼ା କାମରେ ଆସୁ, ସେଥିପାଇଁ ପୂର୍ବରୁ ତାଙ୍କ ମାଆଙ୍କର ବି ସେ ଦିଆହେଇଥିଲା।